ଝୁମ୍ପୁରା ଏକଲ ଉପସଞ୍ଚର ବାର୍ଷିକ କ୍ରୀଡ଼ା। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ଝୁମ୍ପୁରା ସଞ୍ଚର ଏକଲ ଉପସଞ୍ଚ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ାକୁ ବଡ଼ଡୁମୁରିଆ ପଞ୍ଚାୟତର ସରପଞ୍ଚ ଶକୁନ୍ତଳା ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସମାଜସେବୀ ଜିତେନ୍ଦ୍ର ବେହେରା, ସୀତାରାମପୁର ୱାର୍ଡ ମେମ୍ବର ଗୁରୁଚରଣ ମୁଣ୍ଡା, ଗ୍ରାମ ପ୍ରମୁଖ ଗିରିଧାରୀ ମହାନ୍ତ, ପାଟଣା ଅଞ୍ଚଳ ପ୍ରଶିକ୍ଷଣ ପ୍ରମୁଖ ପଦ୍ମିନୀ ମହାନ୍ତ, ଝୁମ୍ପୁରା ସଞ୍ଚ ପ୍ରମୁଖ ଲମ୍ବୁଧର ମହାନ୍ତ ଯୋଗ ଦେଇଥିବା ବେଳେ 10 ଜଣ ଆଚାର୍ଯ୍ୟ ଖେଳ ପରିଚାଳନା କରିଥିଲେ। 104 ଜଣ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ସୀତାରାମପୁର ଆଚାର୍ଯ୍ୟ କୌତୁକୀ ମହାନ୍ତ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।